ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଅପଣ୍ଡରା ଗ୍ରାମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ନିକଟରେ ପହଞ୍ଚିଛି। ଏ ଅପଣ୍ଡରା ଗ୍ରାମର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ରହିଛନ୍ତି ଦୁଇ ଗୋଟି ସିଂହ ମହାରାଜ। ମନ୍ଦିର ଭିତରକୁ ମୁଁ ବର୍ତ୍ତମାନ ଯାଉଛି। ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଇଏ। ସାମ୍ନାରେ ଅରୁଣ ସ୍ତମ୍ଭ, ସାମ୍ନାରେ ଗରୁଡ଼ ପ୍ରଭୁ ଅଛନ୍ତି। ଅରୁଣ ସ୍ତମ୍ଭ ଉପରେ ଗରୁଡ଼ ମହାରାଜ ବିଜେ କରିଛନ୍ତି। ପାର୍ଶ୍ୱ ଦେବୀ, ଏପଟେ ବିଘ୍ନରାଜ ଗଣେଶ। ମନ୍ଦିରଟି ଯେହେତୁ ବନ୍ଦ ଅଛି, ମୁଁ ଆପଣଙ୍କୁ ଦେଖାଇ ପାରୁନି ପ୍ରଭୁଙ୍କୁ। ତେଣୁ ମନ୍ଦିରର କାରୁକାର୍ଯ୍ୟ ଚିତ୍ରପଟ ବୁଦ୍ଧଦେବ, ଦଶାବତାରଙ୍କର ପ୍ରଭୁ ଦଶାବତାର, ଶ୍ରୀରାମଚନ୍ଦ୍ର, ପରଶୁରାମ, ହଳଧର, କଳ୍କୀ, ଦଶାବତାର ମୁଁ ଆପଣଙ୍କୁ ଦେଖାଉଛି। ବାମନ ଏପଟେ। ମନ୍ଦିରଟି ଯେହେତୁ ବନ୍ଦ ଅଛି, ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି, ସେଥିପାଇଁ ଦୁଃଖିତ। ଜୟ ଜଗନ୍ନାଥ।